ସମସ୍ତଙ୍କ ପକ୍ଷରୁ ଧନ୍ୟବାଦ, ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ, ଆଉ ଉପସ୍ଥିତ ଥିବାର ମୋର ସମସ୍ତ ନେତୃବୃନ୍ଦ ଏବଂ ମହିଳା ମାତୃଶକ୍ତିକୁ ମଧ୍ୟ ଧନ୍ୟବାଦ ଜଣାଉଛି, ପ୍ରଣାମ ଜଣାଉଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ନାରା ଦେଇଛନ୍ତି ଯେ ଆମର ଏଥର 400 ପାର ହେବ, ନିଶ୍ଚିତ ଭାବରେ ଆମର ରାଜ୍ୟସଭାପତି ତାପରେ ସହମତି ଦେଇଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଆଉ ଯେଉଁ ଯୋଜନା ସବୁ ଆମର ପ୍ରଧାନମନ୍ତ୍ରୀ କରିଛନ୍ତି ତାହା ଆମର ମହିଳାମାନଙ୍କ ପାଖରେ ଆମେ ପହଞ୍ଚାଇବୁ, ଯେଉଁ ସବୁ ଲାଭ ସେମାନେ ପାଉଛନ୍ତି ତାହା ଆମେ ତାଙ୍କ ପାଖରେ ପହଞ୍ଚାଇକି ଆମର ଯେଉଁ କାମଟା ଆମେ କରିବୁ ସୁଚାରୁରୂପେ ତୁଲାଇବୁ ଏବଂ ନିଶ୍ଚିତ ଭାବେ ସରକାର ଗଢ଼ିବୁ ବୋଲି ଆମେ ଚେଷ୍ଟା କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।